ଗପଟିର ନାମ କୁମାର ବର୍ମାଙ୍କ ଉଦ୍ୟମ। ଏକଦା କଳିଙ୍ଗ ରାଜ୍ୟରେ ବୀରବର୍ମା ନାମକ ଜଣେ ରାଜା ରାଜୁତି କରୁଥିଲେ। ତାଙ୍କର ଆକସ୍ମିକ ମୃତ୍ୟୁ ପରେ ତାଙ୍କର ପୁତ୍ର ରାଜକୁମାର କୁମାର ବର୍ମା କଳିଙ୍ଗର ରାଜପଦରେ ଅଭିଷିକ୍ତ ହେଲେ। କୁମାର ବର୍ମାଙ୍କର ଗୋଟିଏ ବଦଭ୍ୟାସ ଥିଲା ତୀରକୁ ତାଳ କରିବା ଏବଂ ଅତ୍ୟନ୍ତ ରାଗିଯିବା। ଥରେ ରାଜା କୁମାର ବର୍ମା ରାଜ ଉଦ୍ୟାନରୁ ଫେରୁଥିଲେ। ସେ ହଠାତ୍ ଗୋଟିଏ ସାପ ଉପରେ ପାଦ ପକାଇ ଦେଲେ। ସାପଟି ଫେଁ ଫେଁ କଲା ଏବଂ ତାଙ୍କୁ କାମୁଡ଼ିବାକୁ ଚେଷ୍ଟା କଲା। ସେ ଅଳ୍ପକେ ବଞ୍ଚିଗଲେ। ସେ ଏହି ଘଟଣା ଦ୍ୱାରା ଅପମାନିତ ବୋଧ କଲେ। ସେ ନିର୍ଦ୍ଦେଶ ଦେଲେ ଯେ ରାଜ୍ୟର ସବୁ ସାପଙ୍କୁ ଧରି ହତ୍ୟା କରାଯାଉ। ହଜାର ହଜାର ସାପଙ୍କୁ ହତ୍ୟା କରାଗଲା ଏବଂ ରାଜାଙ୍କ ସମ୍ମୁଖକୁ ଅଣାଗଲା। ମଲା ସାପଙ୍କୁ ଦେଖି ରାଜା କୁମାର ବର୍ମା ସନ୍ତୁଷ୍ଟ ହେଲେ। ଆଉ ଦିନେ ସକାଳେ କୁମାର ବର୍ମା ନିଦ ଭାଙ୍ଗିଲା ବେଳକୁ କାଉମାନଙ୍କର କା କା ଶବ୍ଦ ଶୁଣି ବିରକ୍ତ ହେଲେ। କୁମାର ବର୍ମା କାଉମାନଙ୍କ ଉପରେ ଅତ୍ୟନ୍ତ ରାଗିଗଲେ। ନିଦ ଭାଙ୍ଗିଥିବାରୁ ଭାରି ବିରକ୍ତ ହେଲେ। ସେ ସକାଳେ ଉଠି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯେପରି ତାଙ୍କ ରାଜ୍ୟରେ ଗୋଟିଏ ହେଲେ କାଉ ଉଡ଼ୁଥିବାର ଦେଖାଯିବ ନାହିଁ। ସୈନ୍ୟମାନେ ବହୁ ସଂଖ୍ୟକ କାଉ ହତ୍ୟା କଲେ ଏବଂ ରାଜାଙ୍କୁ ଦେଖାଇଲେ। ତାପରେ ରାଜା କୁମାର ବର୍ମା ଶାନ୍ତ ହେଲେ। ଥରେ ରାଜା ନଗର ପର୍ଯ୍ୟଟନରେ ବାହାରିଥିଲେ। କେତେକ ବୁଲା କୁକୁର ତାଙ୍କୁ ଦେଖି ଭୁକିଲେ। ରାଜା ରାଗିଗଲେ। ସେ ନିର୍ଦ୍ଦେଶ ଦେଲେ ଯେ ତାଙ୍କ ରାଜ୍ୟର ସବୁ କୁକୁରକୁ ମାରି ଦିଆଯିବ। ରାସ୍ତାରେ କୁକୁର ବୁଲୁଥିବାର ଦେଖାଯିବ ନାହିଁ। ତେଣୁ କୁକୁରମାନଙ୍କୁ ଖୋଜି ଖୋଜି ହତ୍ୟା କରାଗଲା। ରାଜ୍ୟବାସୀ ରାଜାଙ୍କର ଏପରି ମୂର୍ଖତା ଦେଖି ମନେ ମନେ କ୍ଷୁବ୍ଧ ହେଲେ। କିନ୍ତୁ ରାଜାଙ୍କୁ ଉତ୍ତର ଦେବାକୁ କାହାର ସାହସ ନଥିଲା। ଏପରି କିଛି ଦିନ ବିତିଗଲା। ଖୁବ୍ ଶୀଘ୍ର ଡକାୟତ ଦଳ ଘର ଭାଙ୍ଗିବା ଆରମ୍ଭ କଲେ। ରାଜ୍ୟରେ ଚୋରି ବଢ଼ିଲା। ଲୋକେ ରାଜାଙ୍କୁ ଅଭିଯୋଗ କଲେ। ରାଜା ଅଧିକରୁ ଅଧିକ ରକ୍ଷୀଙ୍କୁ ରାତିରେ ନିଯୁକ୍ତି କଲେ। ରକ୍ଷୀଙ୍କର ସଂଖ୍ୟା ବଢ଼ିଯିବାରୁ ରାଜକୋଷରେ ବେତନ ଦେବା ପାଇଁ ଯଥେଷ୍ଟ ଟଙ୍କା ରହିଲା ନାହିଁ। ତାପରେ ବର୍ଷା ଋତୁ ଆରମ୍ଭ ହେଲା। ରାଜ୍ୟ ସାରା ସଂକ୍ରାମକ ବ୍ୟାଧି ବ୍ୟାପିଲା। ଲୋକେ ଅଭିଯୋଗ କଲେ ଏବଂ ରାଜା ଡାକ୍ତରୀ ସେବା ବୃଦ୍ଧି କଲେ। ଏହାଦ୍ୱାରା ରାଜକୋଷରେ ଅଧିକ ଚାପ ପଡ଼ିଲା। ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ରାଜକୋଷରେ ଯଥେଷ୍ଟ ଅର୍ଥ ନଥିଲା। ତାପରେ ପୁଣି ଋତୁ ପରିବର୍ତ୍ତନ ହେଲା। ଚାଷୀମାନେ ଚାଷ ଅମଳ କଲେ ଏବଂ ଅମଳ ଘରକୁ ଆଣିଲେ। କୁମାର ବର୍ମା ଭାବିଲେ ଯେ ବର୍ତ୍ତମାନ ସମୟ ହେଉଛି ଲୋକମାନଙ୍କୁ ଅମଳର ଅଧା ରାଜକୋଷକୁ ପ୍ରଦାନ କରିବା ପାଇଁ କହିବା। ଚାଷୀମାନେ ରାଜାଙ୍କୁ ବୁଝାଇ ଦେଲେ ଯେ ଏ ବର୍ଷ ଅମଳ ଆଶାନୁରୂପ ହୋଇନାହିଁ। ସବୁ ଜିନିଷ ଭୁଲ ପ୍ରମାଣିତ ହେଲା ଏବଂ ଶାସନ ଉପରେ ନିୟନ୍ତ୍ରଣ ରହିଲା ନାହିଁ। ବିଦ୍ରୋହ ଏବଂ ଦାରିଦ୍ର୍ୟ ଦେଖାଦେଲା। ରାଜ୍ୟରେ ଅନେକ ସମସ୍ୟା ସୃଷ୍ଟି ହେଲା। ରାଜ୍ୟର ସୁଖ ଶାନ୍ତି ସୁରକ୍ଷା ବିପନ୍ନ ହେଲା। କୁମାର ବର୍ମା ମନ୍ତ୍ରୀମାନଙ୍କ ସହ ବୈଠକ କଲେ। ସେ ସେମାନଙ୍କୁ କହିଲେ, ରାଜ୍ୟ ଉପରେ ବିପଦ ପଡ଼ିଛି। ତେଣୁ ଆମକୁ ରାଜ୍ୟର ଶାନ୍ତି ସମୃଦ୍ଧି ଆଣିବା ପାଇଁ ପୂଜାବିଧି କରିବାକୁ ହେବ। ଜଣେ ବରିଷ୍ଠ ମନ୍ତ୍ରୀ ସାହସ ସଞ୍ଚୟ କଲେ ଏବଂ ଉତ୍ତର ଦେଲେ, ଆଜ୍ଞା ମଣିମା, ମୁଁ ପରିସ୍ଥିତିକୁ ଭଲ ଭାବରେ ତର୍ଜମା କରି ଏହା କହୁଛି। ସତ କହିଲେ ଶତ୍ରୁ ସୃଷ୍ଟି ହୁଅନ୍ତି, କିନ୍ତୁ ମୁଁ ଆପଣଙ୍କୁ ରାଗ ଲାଗିଲେ ମଧ୍ୟ ସତ କଥା ହିଁ କହିବି। ଆମ ରାଜ୍ୟର ମଙ୍ଗଳ ମୋ ଜୀବନଠାରୁ ପ୍ରିୟ। ଯଦି ମୋ କଥା ଶୁଣିବା ପରେ ଆପଣ କ୍ରୋଧିତ ହୁଅନ୍ତି, ମୁଁ ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ ପ୍ରସ୍ତୁତ। କିନ୍ତୁ ମୋତେ ଦଣ୍ଡ ଦେବା ପୂର୍ବରୁ ଆପଣ ନିଶ୍ଚୟ ଶୁଣିବେ। ତାପରେ ସେ କହିଲେ, ପଶୁପକ୍ଷୀ ମଣିଷକୁ ବଞ୍ଚି ରହିବାରେ ସାହାଯ୍ୟ କରନ୍ତି। ସେମାନେ ଆମଠାରୁ ବିଶେଷ କିଛି ଆଶା କରନ୍ତି ନାହିଁ। କିନ୍ତୁ ଆପଣ ଏପରି ଅନେକ ପଶୁପକ୍ଷୀଙ୍କୁ ହତ୍ୟା କଲେ। ଫଳରେ
ପରିବେଶ ନିୟନ୍ତ୍ରଣ ହରାଇଲା। ଗଳିର କୁକୁରମାନେ ଅଇଁଠା ଖାଇ ପଡ଼ିଥାନ୍ତି ଏବଂ ଘର ଚାରିପଟେ ବିଶ୍ୱସ୍ତ ଭାବରେ ପହରା ଦେଇଥାନ୍ତି। ସେମାନେ ରାତି ସାରା ଘର ଜଗନ୍ତି। ଆପଣ କୌଣସି କାରଣରୁ କୁକୁରମାନଙ୍କୁ ହତ୍ୟା କଲେ ଚୋରମାନଙ୍କ ପାଇଁ ଚଳପ୍ରଚଳ କରିବା ସହଜ ହୋଇଗଲା। ଆପଣ ବହୁ ପରିମାଣରେ ଅର୍ଥ ନଗରର ସୁରକ୍ଷା ପାଇଁ ବେତନ ଆକାରରେ ଖର୍ଚ୍ଚ କଲେ। ଏହା ରାଜକୋଷ ଉପରେ ଚାପ ପକାଇଲା। ଏହା ହେଉଛି ବାସ୍ତବତା। କାଉମାନେ ମଲା ଜିନିଷ ଖାଇଥାନ୍ତି ଏବଂ ଆବର୍ଜନା ଖାଇ ଆମ ସହରକୁ ପରିଷ୍କାର କରନ୍ତି। କାଉମାନେ ଅଇଁଠା ଖାଦ୍ୟଠାରୁ ପଚାସଢ଼ା ଜୀବଜନ୍ତୁ ମଧ୍ୟ ଖାଇଥାନ୍ତି। ଆମଠାରୁ ଏହା ବଦଳରେ କିଛି ଆଶା କରନ୍ତି ନାହିଁ। କିନ୍ତୁ ଆପଣଙ୍କ ନୀତିରେ ବାଧା ଉପୁଜିଲା ବୋଲି ବହୁ ସଂଖ୍ୟକ କାଉ ହତ୍ୟା କଲେ। ଫଳରେ ସହରରେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରହିପାରିଲା ନାହିଁ। ସଂକ୍ରାମକ ରୋଗ ବୃଦ୍ଧି ପାଇଲା। ରୋଗରୁ ରକ୍ଷା ପାଇବା ପାଇଁ ରାଜକୋଷର ଅର୍ଥ ଖର୍ଚ୍ଚ ହେଲା। ସାପମାନଙ୍କର କଥା। ଆପଣ ଯେତେବେଳେ ବହୁ ସଂଖ୍ୟକ ସାପ ହତ୍ୟା କଲେ ଶସ୍ୟ କ୍ଷେତ୍ରରେ ମୂଷାମାନଙ୍କର ସଂଖ୍ୟା ବଢ଼ିଲା ଏବଂ ସେମାନେ ଶସ୍ୟ କାଟି ନଷ୍ଟ କଲେ। ଫଳରେ ଅମଳ କମିଲା। ଚାଷୀମାନେ ସାଧାରଣ କର ଦେବାକୁ ସକ୍ଷମ ହେଲେ ନାହିଁ। ସାପ ଥିଲେ ସେମାନେ ମୂଷାମାନଙ୍କୁ ଖାଇଥାନ୍ତେ। ଫଳରେ ଶସ୍ୟ ସୁରକ୍ଷିତ ହୋଇଥାନ୍ତା। ଏହା ହେଉଛି ଦାରିଦ୍ର୍ୟର ପରୋକ୍ଷ କାରଣ। ବରିଷ୍ଠ ମନ୍ତ୍ରୀ ମହୋଦୟ ବୁଝାଇଥିଲେ। ରାଜା କୁମାରବର୍ମାଙ୍କର କ୍ରୋଧ ହଜିଗଲା। ସେ ହୃଦୟଙ୍ଗମ କଲେ ଯେ ସମସ୍ତ ବିପର୍ଯ୍ୟୟର କାରଣ ହେଉଛି ତାଙ୍କର କ୍ରୋଧ। ସତ୍ୟତା ଉପଲବ୍ଧ କରି ତୁରନ୍ତ ସଂଶୋଧନାତ୍ମକ ପନ୍ଥା ଗ୍ରହଣ କଲେ।